ନିକଟରେ ଆକ୍ଟ୍ରେସ୍ ମଡେଲ୍ ନୋରା ଫତେହିଙ୍କୁ ମୁମ୍ବାଇ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲାକ୍ ସାଇନିଂ ସର୍ଟ ଡ୍ରେସ୍ରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ, ଯାହା ତାଙ୍କୁ ଓମେନ୍ ଇନ୍ ବ୍ଲାକ୍ ଲୁକ୍ ଦେଉଥିଲା। ବଲିଉଡ୍ର ରୋର୍ ଟାଇଗର୍ସ ଅଫ୍ ଦ ସୁନ୍ଦରବନ୍ସ ଫିଲ୍ମରେ ଡେବ୍ୟୁ କରିଥିଲେ। ପରେ ପରେ ତେଲୁଗୁ ସିନେମା ଟେମ୍ପର, ବାହୁବଲି ଦ ବିଗିନିଂ ଓ କିକ୍ ଟୁ ଭଳି ଫିଲ୍ମରେ ଆଇଟମ୍ ନମ୍ବର୍ସରେ ନଜର ଆସି ବହୁ ପପୁଲାରିଟି ପାଇଥିଲେ ଏବଂ ଏହାପରେ ଇଣ୍ଡଷ୍ଟ୍ରିରେ ଜଣେ ସେଲିବ୍ରିଟି ଡ୍ୟାନ୍ସର ଭାବରେ ପରିଚିତ ହୋଇ 2015ରେ ଜଣାଶୁଣା ରିଆଲିଟି ଟେଲିଭିଜନ ଶୋ ବିଗ୍ ବସ୍ ସିଜନ୍ 9ରେ ଭାଗ ନେଇଥିଲେ। 2016ରେ ରିଆଲିଟି ଟେଲିଭିଜନ ଡ୍ୟାନ୍ସ ଶୋ ଝଲକ୍ ଦିଖ୍ଲା ଜାରେ ନିଜର ଡ୍ୟାନ୍ସ ମାଧ୍ୟମରେ ଦର୍ଶକଙ୍କ ଲୋକପ୍ରିୟ ହୋଇପାରିଥିଲେ। 2018ର ଜନ୍ ଆବ୍ରାହମ୍ଙ୍କ ଫିଲ୍ମ ସତ୍ୟମେବ ଜୟତେର ଆଇଟମ୍ ନମ୍ବର ଦିଲବର ରିକ୍ରିଏଟେଡ୍ ଭର୍ସନ୍ରେ ଡ୍ୟାନ୍ସ କରିଥିଲେ, ଯାହା ୟୁଟ୍ୟୁବ୍ରେ ରିଲିଜ୍ ହେବାର 24 ଘଣ୍ଟା ମଧ୍ୟରେ 20 ମିଲିୟନ୍ ଭ୍ୟୁଜ୍ ପାଇ ରେକର୍ଡ କରିଥିଲା ଏବଂ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବ୍ରେ 1 ବିଲିୟନ୍ ଭ୍ୟୁଜ୍ କ୍ରସ୍ କରିସାରିଲାଣି। ସେହି ବର୍ଷ ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀର ଆଇଟମ୍ ନମ୍ବର କମରିଆ ସଙ୍ଗ୍ରେ ଡ୍ୟାନ୍ସ କରି ବଲିଉଡ୍ର ସେନ୍ସେସନ୍ ସାଜିଥିଲେ। ପରେ ଅରିଜିତ ସିଂଙ୍କ ଗୀତ ପଚ୍ତାଓଗିରେ ବିକି କୌଶଲ ଅପୋଜିଟ୍ରେ ନଜର ଆସିଥିଲେ, ଯାହା ୟୁଟ୍ୟୁବ୍ରେ ରିଲିଜ୍ର କିଛି ସମୟ ପରେ ଟ୍ରେଣ୍ଡିଂରେ ଥିଲା। ଏହି ଗୀତଗୁଡ଼ିକର ସଫଳତା ପରେ ମୋରକ୍କାନ୍ ହିପ୍ହପ୍ ଗ୍ରୁପ୍ ସାଙ୍ଗେ ଆରବିକ୍ ଭର୍ସନ୍ର ଦିଲବର ସଙ୍ଗ୍ରେ ଡ୍ୟାନ୍ସ କରିଥିଲେ। ପରେ ପରେ 2019ରେ ତାଞ୍ଜାନିଆନ୍ ମ୍ୟୁଜିସିଆନ୍ ଆଣ୍ଡ ସଙ୍ଗ୍ ରାଇଟର ରେ ଭ୍ୟାନିଙ୍କ ସହ କୋଲାବୋରେଟ୍ରେ ତାଙ୍କର ଇଣ୍ଟରନ୍ୟାସନାଲ୍ ଇଂଲିଶ ଡେବ୍ୟୁ ସଙ୍ଗ୍ ପେପେଟା ଆସିଥିଲା, ଯାହା ଏବେ ବି ୟୁଟ୍ୟୁବ୍ରେ ଲାଇକ୍ସ ଆଣ୍ଡ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ଏବେ ନିକଟରେ ଭୁଜ୍ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଏକ ସ୍ପାଇ ଭୂମିକାରେ ନଜର ଆସିଛନ୍ତି। ଚଳିତ ବର୍ଷ 2021ର ସତ୍ୟମେବ ଜୟତେ 2 ଫିଲ୍ମରେ ସ୍ପେଶିଆଲ ଆପିୟରାନ୍ସରେ ନଜର ଆସିଥିଲେ। ପରେ ଆଗାମୀ ଦିନରେ 2022ରେ ଦର୍ଶକ ତାଙ୍କୁ ଥ୍ୟାଙ୍କ ଗଡ୍ରେ ଦେଖିବାକୁ ପାଇବେ। ତେବେ ସେଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ କ'ଣ ଭେଟି ରଖିଛନ୍ତି ତାକୁ ହିଁ ଅପେକ୍ଷା।